ଆଉ ଜଣେ ଭଉଣୀ ସେ ଥିଲେ। ଆଉ ସେଇ ମିଟିଂ ରେ କଣ ହେଇଛି, ସେ ଭଉଣୀଙ୍କର ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ତାଙ୍କ ଗୋଡର ଶିରଟା କଟି ଯାଇଥିଲା। ଆଉ ସେଥିପାଇଁ ତାଙ୍କ ରାଇଟ୍ ହ୍ୟାଣ୍ଡ ଟା ଉଠୁନଥିଲା, ମାନେ ଜମାରୁ ଉଠୁନି, ଏତିକି ଟିକେ ହିଁ ଉଠୁଥିଲା। ଆଉ ପ୍ରଭୁଙ୍କର ମାନେ ଉପସ୍ଥିତି, ଆରୋଗ୍ୟକାରୀ ଉପସ୍ଥିତି ଏମିତି ସେଇ ଜାଗାରେ ଥିଲା। ଆଉ ପ୍ରଚାର ପରେ ପରେ ମୁଁ ସେ ଆଣ୍ଟିଙ୍କର ହାତ ଧରି ଯୀଶୁଙ୍କ ନାମରେ ହାତ ଠିକ ହେଇଯାଉ ବୋଲି ମୁଁ ଉଠେଇଦେଲି। ଯୋଉ ହାତ ଟିକେ ଉଠିଲେ ସେ ବହୁତ କାନ୍ଦୁଥିଲେ, ମାନେ ହଉନଥିଲା। ମୁଁ ସେ ହାତ ଧରିକିରି ମୁଁ ଉପରକୁ ଏମିତି ଉଠେଇଦେଲି। ଆଉ ଉଠେଇ ଦେଲା ପରେ ମୁଁ ଦେଖୁଛି ଯେ ତାଙ୍କୁ କିଛି କାଟୁନି, ସେ ଖାଲି ପ୍ରଭୁଙ୍କର ଗୌରବ କରୁଛନ୍ତି, ସେ ପ୍ରଭୁଙ୍କ ଆରାଧନା କରୁଛନ୍ତି। ଆଉ ସେଇ ସମୟରେ କଣ ହେଇଛି, ଆଉ ଯେତେବେଳକୁ ସେ ହାତ ଉଠେଇ ଦେଲେ ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ହାତ ତଳେ କଲା ପରେ ମୁଁ ତାଙ୍କୁ କହିଲି, ଆଣ୍ଟି ହାତ ଉଠାଅ। ସେ ହାତ ଉଠେଇଲେ, ହାତ ତଳେ କର। ତାପରେ କହିଲେ ହାତ ଉପରକୁ ଉଠାଅ, ହାତ ତଳେ କର। ଏଇ ପ୍ରକାର ଭାବରେ ଗୋଟେ 15 ଥର ସେ କଲେ। ଆଉ 15 ଥର ଯେତେବେଳକୁ ସେ କଲେ, ସେ ସମ୍ପୂର୍ଣ୍ଣ ଠିକ ହେଇଯାଇଥିଲେ। ପ୍ରେଜ୍ ଦ ଲର୍ଡ। ହାତ ବଥାଟା ଚାଲିଗଲା। ପ୍ରଭୁ ଭୟଙ୍କର ଭାବରେ ସେଇଠି କାର୍ଯ୍ୟ କଲେ। ଆଉ ସେକେଣ୍ଡ ଡେ ମିଟିଂ ରେ ଯେତେବେଳକୁ ମାନେ ଯାଇଛୁ ଡେମ୍ ସାଇଡ୍ କୁ ଯାଇଛୁ, ଆଉ ସେଠି ଗୋଟେ ମିଟିଂ ହେଲା। ଆଉ ସେଠି କଣ ହେଇଛି, ଆଉ ଅନେକ ଲୋକଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେମାନେ କହିଲେ ଏ ପ୍ରକାର ଏକ୍ସପିରିଏନ୍ସ ଆମେ କେବେ କରିନଥିଲୁ। ଆଉ ପବିତ୍ର ଆତ୍ମା ଭୟଙ୍କର ଭାବରେ ସେ କାର୍ଯ୍ୟ କଲେ। ସେମାନଙ୍କର ମାନେ ଜୀବନରେ ସେମାନେ ସାକ୍ଷ୍ୟ ଦଉଥିଲେ କି ପବିତ୍ର ଆତ୍ମାଙ୍କର ଗୋଟେ ବୃଷ୍ଟି ଆମମାନଙ୍କର ଜୀବନରେ ହେଲା। ଆଉ ଆମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲୁ, ପବିତ୍ର ଆତ୍ମାରେ ଆମେ ବାପ୍ତିଜିତ ହେଲୁ ବୋଲି ସେମାନେ ସାକ୍ଷ୍ୟ ଦେଲେ। ପ୍ରତିଦିନ ମିଟିଂ ରେ ଯେତେବେଳକୁ ମୁଁ ଯାଇଥିଲି ମାଲକାନଗିରି ଆଉ ଚର୍ଚ୍ଚରେ ବା ବେର୍ସେବା ଚର୍ଚ୍ଚ ପ୍ରଚାର କଲି, ପ୍ରଭୁ ମତେ ଭୟଙ୍କର ଭାବରେ ବ୍ୟବହାର କଲେ। ସେଇ ସ୍ଥାନରେ ଅନେକ ଲୋକ ଆଉ ଡେଲିଭରେନ୍ସ ପାଇଲେ। ଅନେକ ପ୍ରକାର ଦ୍ୱନ୍ଦ୍ୱ, ଅନେକ ପ୍ରକାର ଚିନ୍ତାରୁ ସେମାନେ ଡେଲିଭରେନ୍ସ ପାଇଲେ ଏବଂ ବାକ୍ୟ ଶୁଣି ସେମାନେ ଉପକୃତ ହେଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଏଇ ପ୍ରକାର ଭାବରେ ମତେ ବ୍ୟବହାର କରୁଥାନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ଆଉ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଯେମିତି ପ୍ରଭୁ ତାଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ମତେ ବ୍ୟବହାର କରୁଥିବେ। ପ୍ରଭୁ ଏ ସାକ୍ଷ୍ୟ ଦେଇ ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆମେନ୍। Amen. Amen. Amen.